ଗଛ ଲଗାଣିଆ ହେବ, ମଞ୍ଜି ଭେଣ୍ଡି ମଞ୍ଜି ଅଛି, ବୋଇତାଳୁ ମଞ୍ଜି ଅଛି, ଆଉ କି ମଞ୍ଜି ଅଛି ଖୋଲା ଖୋଲା ଯାଉ ଦେଖାଯିବ, ନାଇଁ କୁନୁ କି କି ମଞ୍ଜି ଅଛି ଖୋଲ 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 ଦେଖାଇବ କି ମଞ୍ଜି ଅଛି। ଆଉ ଏଠି ଲଗାଣାଯିବ ଗଛ, ତ ଟିକେ ଉଞ୍ଚା ଉଞ୍ଚା ଜାଗାକୁ ଦେଖି ଲଗାଣାଯିବ, କାହିଁକିନା ସେ ଯେଉଁ ଜାଗା ଟିକେ ଖାଲ ଅଛି ସେ ପାଣି ଜମା ହୁଏ, ତ ଉଞ୍ଚା ଜାଗାରେ ଲଗାଇବା। ଆଉ ଏପଟେ ହେଇଛି ଆମର ହଳଦୀ ସାରୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆମେ ଗଛ ଲଗାଇବୁ, ମାନେ ଏମିତି ପନିପରିବା ଗଛ। ତ କ'ଣ କ'ଣ ଗଛ ଲଗାଇବା ତ ଚାଲନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ନା ବସିଛନ୍ତି ମାମା ଗେଲି, ବାପା ଗେଲି, ସବୁ ଅଛନ୍ତି ଏଠି। ତ ଏଠି ଲଗାଯିବ ଗଛ, ଆଉ ଏ ସାଇଡ଼୍ରେ ବି ଲଗାଯିବ, ଖାଲ ଖାଲ ଜାଗାରେ ରଖିଦେବା, ତ ମାନେ ଉଚ୍ଚା ଜାଗା ଦେଖି ଲଗାଇବା। ଏଇଟା ହେଉଛି ନାଡ଼ୁକା ମଞ୍ଜି, ମାନେ ଏଇଟା ହେଉଛି ରୁମା ମଞ୍ଜି, ଆଉ କି ମଞ୍ଜି ଅଛି, ଏ ଜହ୍ନି ମଞ୍ଜି, ଆଉ ବୋଇତାଳୁ ମଞ୍ଜି, ତାପରେ ଦେଖା ବାପା କି ମଞ୍ଜି, ଆଉ ରହିଲା ଇଏ ଭେଣ୍ଡି ମଞ୍ଜି। ତ ଏଇଟା ଦେଖିପାରୁଥିବେ ଏହାକୁ ମାନେ କଲର୍ ଦିଆହେଇଛି, ଏପଟେ କଲର୍ କରାହେଇଛି ମଞ୍ଜିକା। ଚାଲନ୍ତୁ ଏବେ ଟିକେ କୁସେଇବା, ଖୋସା ଖୋସା ଖୋସା, ଛାଡ଼ରେ ଛାଡ଼ରେ ପଡ଼ାରେ ବାଜେଇ ଦେବ କୁଦାଳ। ସେଇଟା ଭେଣ୍ଡି ମଞ୍ଜି ଲଗାଇଦେବା ଏଇନା, ଦେଖା ପାଖରେ ଭେଣ୍ଡି ଆଉ ବୋଇତାଳୁ ଲଗାଣା ସରିଗଲା, ଏବେ ଲଗାଇବା ଏବେ ରୁମା ମାନେ ନାଡ଼ୁକା ମଞ୍ଜି, ଆଉ ରହିଲା ଜହ୍ନି ମଞ୍ଜି। ତ ଏଠି ଲଗାଇବା ଏବେ ନାଡ଼ୁକା ମଞ୍ଜି ଆଉ ଜହ୍ନି ମଞ୍ଜି, ଏ ସାଇଡ଼୍ରେ ଦେଖିଲେ ଦେଖି ଲଗାଇବା। ଆଉ ଏ ସାଇଡ଼୍ରେ ଲଗାଣା ହେଇଛି ଆମର ଭେଣ୍ଡି ମଞ୍ଜି, ଆଉ ଏପଟେ ଲଗାଣା ହେଇଛି ଆମର ବୋଇତାଳୁ, ଆଉ ଗୋଟେ ଏ ସାଇଡ଼୍ରେ ଅଛି ବୋଇତାଳୁ।
आज गच्छ लगा कार्यक्रम समाप्त होला। पुणी देखा थोड़ा नेक्स्ट ब्लॉग विदाई दिंतु। जय जगन्नाथ।